ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ମଳୟରଞ୍ଜନ ମିଶ୍ର। ମୋର ଚ୍ୟାନେଲ ମା ଦୁର୍ଗା ଜ୍ୟୋତିଷ ପରାମର୍ଶ କେନ୍ଦ୍ର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଅପାର କରୁଣାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଆଲୋଚନା କରିବା ଏହି ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ ଭିତରେ 16 ସୋମବାର ବ୍ରତ କଥା। ଏହି 16 ସୋମବାର ବ୍ରତ କାହିଁକି କରାଯାଏ, ଏହି ବ୍ରତ କଲେ କ'ଣ ଲାଭ ମିଳେ ବା କ'ଣ ଅଭୀଷ୍ଟ ସିଦ୍ଧି ପୂର୍ଣ୍ଣ ହୁଏ। ଏ 16 ସୋମବାର ବ୍ରତ ଭଗବାନ ଶିବଙ୍କ ଉଦ୍ଦେଶ୍ୟରେ କରାଯାଏ। ଶଙ୍କର ଭଗବାନଙ୍କୁ ବିଧିବିଧାନ ସହିତ ପୂଜା କରାଯାଏ। ଯେଉଁ ପୁଅ ଝିଅମାନଙ୍କର ବିବାହଘର ହେଇପାରୁନାହିଁ, ସମସ୍ତ ପ୍ରକାର ପ୍ରତିକାର କରିବା ସତ୍ତ୍ୱେ ମଧ୍ୟ ବିବାହଘର ହୋଇପାରୁନାହିଁ, ସେମାନଙ୍କ ପାଇଁ ଏହା ଏକ ରାମବାଣ ସଦୃଶ। ଏହି 16 ସୋମବାର ବ୍ରତ ଯେଉଁମାନେ କରନ୍ତି ସେମାନଙ୍କର ସମସ୍ତ ପ୍ରକାର ଅଭୀଷ୍ଟ ମନସ୍କାମନା ପୂର୍ଣ୍ଣ ହୁଏ। ତାହେଲେ ଆସନ୍ତୁ ଜାଣିବା ଏହି 16 ସୋମବାର ବ୍ରତର ବିଧିବିଧାନ, କେମିତି ବ୍ରତ ପାଳନ କରାଯାଏ, କେତେବେଳେ ଭଗବାନ ଶଙ୍କରଙ୍କୁ ପୂଜା କରାଯାଏ ଏବଂ ସେଦିନର ନୀତି ନିୟମ କ'ଣ ରହିଥାଏ। ଏହି ସୋମବାର ବ୍ରତ ଆପଣମାନେ ଯେଉଁଦିନଠୁ ଆରମ୍ଭ କରିବେ, ଶୁକ୍ଳପକ୍ଷ ସୋମବାର ଠାରୁ ଆରମ୍ଭ କରିବେ। କେମିତି କରିବେ? ସୋମବାର ଦିନ ଶିବ ପ୍ରଦୋଷ କାଳ। ଶିବ ପ୍ରଦୋଷ କାଳ କେଉଁ ସମୟରେ ପଡ଼େ? ମନେ ରଖନ୍ତୁ ଦର୍ଶକ ବନ୍ଧୁ, ପ୍ରଦୋଷ କାଳ ସୂର୍ଯ୍ୟାସ୍ତର 45 ମିନିଟ୍ ପୂର୍ବରୁ ଏବଂ 45 ମିନିଟ୍ ପରେ, ଅତଏବ 1.5 ଘଣ୍ଟା ସମୟ ଏହି ପ୍ରଦୋଷ କାଳର ସମୟ। ଏହି ସମୟ ଭିତରେ ଅର୍ଥାତ୍ ଆପଣ ସୂର୍ଯ୍ୟାସ୍ତର 45 ମିନିଟ୍ ପୂର୍ବରୁ କିମ୍ବା ସୂର୍ଯ୍ୟାସ୍ତର 45 ମିନିଟ୍ ପରେ, ଏଇ ଯେଉଁ ସମୟ 1.5 ଘଣ୍ଟା ରହିଲା, ଏହାରି ଭିତରେ ଆପଣ ପୂଜା କରିବେ। କେମିତି ପୂଜା କରିବେ, କ'ଣ କ'ଣ ପୂଜା ସାମଗ୍ରୀ ଦରକାର? ଆପଣ ପୂଜା କରିବା ପୂର୍ବରୁ ପରିଷ୍କାର ଭାବରେ ଧୁଆଧୋଇ ହେଇ ସ୍ୱଚ୍ଛ ବସ୍ତ୍ର, ଶୁଭ୍ର ବସ୍ତ୍ର ପରିଧାନ କରିବେ। ଭଗବାନ ଶଙ୍କରଙ୍କ ମନ୍ଦିରକୁ ଯିବେ। ପୂଜା ସାମଗ୍ରୀ କ'ଣ କ'ଣ ନେବେ? ମନେ ରଖନ୍ତୁ ଦର୍ଶକ ବନ୍ଧୁ, ପୂଜା ସାମଗ୍ରୀ ଭିତରେ ଆପଣ ଗହମ 250 ଗ୍ରାମ ଗହମ ଆଣି ତାକୁ ଭଲ ଭାବରେ ଧୋଇଦେବେ। ତାକୁ ଶୁଖେଇ ଗ୍ରାଇଣ୍ଡରରେ ହେଉ କିମ୍ବା ଯେକୌଣସି ଜାଗା ଭିତରେ ହେଉ ତାକୁ ଅଟା କରିବେ। ସେହି ଅଟାକୁ ନେବେ, କିଛି ଦେଶୀ ଘିଅ, ଗାଈ ଘିଅ ନେବେ, ଗୁଡ଼ ନେବେ, ଆଉ କ'ଣ ନେବେ? 5 ଗୋଟି ଅକ୍ଷତ ବେଲପତ୍ର, ଯେଉଁ ବେଲପତ୍ରର ଡେମ୍ଫ ଛିଡ଼ା ହେଇଥିବ, ଡେମ୍ଫ ଥିବା ବେଲପତ୍ର ଦେବେନି, ଡେମ୍ଫ ଛିଡ଼ା ହେଇଥିବ। 5ଟି ଅକ୍ଷତ ବେଲପତ୍ର, ଗୋଟା ଗୁଆ ଗୋଟେ, ପଇତା ଗୋଟେ, ବସ୍ତ୍ର, ଧଳା ବସ୍ତ୍ର ଭଗବାନ ଶଙ୍କରଙ୍କୁ ଅର୍ପଣ କରିବେ। ଧଳା ବସ୍ତ୍ର, ଯଦି ଧଳା ବସ୍ତ୍ର ନ ପାଆନ୍ତି ଧଳା କରିଆ, ବଡ଼ ବଡ଼ କରିଆ ମିଳୁଛି, ସେ ଧଳା କରିଆ ବି ମଧ୍ୟ ଦେଇପାରିବେ। ଗଙ୍ଗା ଜଳ ନେବେ, ଧୂପ ଦୀପ, ଦୀପ ଘିଅ ଦୀପରେ ଦେବେ। ଫୁଲ ଭାବରେ ଆପଣ ଦୁଦୁରା ଫୁଲ, ଭଗବାନ ଶଙ୍କରଙ୍କର ଅତି ପ୍ରିୟ ଫୁଲ ହେଉଛି ଦୁଦୁରା ଫୁଲ। ଯଦି ଆପଣ କଳା ଦୁଦୁରା ପାଆନ୍ତି ତ ଆହୁରି ଭଲ, ଯଦି କଳା ଦୁଦୁରା ନ ପାଆନ୍ତି ତାହେଲେ ଶ୍ୱେତ ଦୁଦୁରା ମଧ୍ୟ ନେଇପାରିବେ। ଶ୍ୱେତ ଚନ୍ଦନ, ଅଷ୍ଟଗନ୍ଧ ପାଣି ଆଉ ଅତର, ବାସ୍ନା ଅତର ଯେଉଁ ମିଳେ ଛୋଟ ଛୋଟ ଭଗବାନଙ୍କୁ ପୂଜା କରିବା ପାଇଁ, ସେ ଅତର ମଧ୍ୟ ନେବେ। ଆଉ ଫଳ, ଭୋଗ ସାମଗ୍ରୀ ପାଇଁ ଫଳ କିଛି ନେବେ। ଏଇ ଯେଉଁ ସୂର୍ଯ୍ୟାସ୍ତର 45 ମିନିଟ୍ ପୂର୍ବରୁ କିମ୍ବା ସୂର୍ଯ୍ୟାସ୍ତର 45 ମିନିଟ୍ ପରେ ଯେଉଁ ଅବଧି ରହୁଛି 1.5 ଘଣ୍ଟାର ସମୟ, ଆରି ଭିତରେ ଆପଣ ମନ୍ଦିରକୁ ଯିବେ। ପଇତା ଟିକେ ଖୋଲିକିରି ଭଗବାନ ଶଙ୍କରଙ୍କର ଚଳନ୍ତି ପ୍ରତିମା ହେଉ କିମ୍ବା ଲିଙ୍ଗ ଉପରେ ହେଉ ଆପଣ ଖୋଲିକିରି ଦେବେ। ଯେଉଁ ଘିଅ, ଗୁଡ଼, ଅଟା ନେଇଥିବେ ଆକୁ ଆପଣ ଚକଟି ଦେବେ। ଘିଅ, ଗୁଡ଼, ଅଟାକୁ ମିଶାଇକିରି ଚକଟି ଦେବେ। ଚକଟି ଦେଇ ଆପଣ 3 ଭାଗ କରିବେ, ସମାନ ସମାନ 3 ଭାଗ କରିବେ। ସମସ୍ତ 3 ଭାଗ ଅଟା ଯେଉଁ ଭୋଗ ହେଇଥିବ ତାକୁ ଆପଣ ବିଧି ମୁତାବକ ନୀତି ନିୟମ ଅନୁସାରେ ଯେମିତି ଭଗବାନ ଶଙ୍କରଙ୍କୁ ପୂଜା କରାଯାଏ ସେଇ ହିସାବରେ ପୂଜା କରିବେ। ଜଳ ଲାଗି କରିବେ, ଆପଣଙ୍କର ନାଁ ଗୋତ୍ର ଅନୁସାରେ ଜଳ ଲାଗି କରିବେ। ଏବଂ ଆପଣ ଏ ପୂଜା କରିସାରିଲା ପରେ ଆପଣ ଭୋଗ ସାମଗ୍ରୀ ମଧ୍ୟ ଯାହା ନେଇଥିବେ ତାକୁ ପୂଜା କରିବେ, ଫଳ ଯେଉଁ ଭୋଗ ନେଇଥିବେ ପୂଜା କରିବେ। ଏ ସମସ୍ତ ଭୋଗ ସାମଗ୍ରୀ ପୂଜା କରିସାରିଲା ପରେ 16 ସୋମବାର ବ୍ରତର ବହି ଗୋଟେ ମିଳୁଛି, 10 ଟଙ୍କା ଖଣ୍ଡେ ପଡ଼ିବ। 16 ସୋମବାର ବ୍ରତର ବହି ଆପଣ ସେ ମନ୍ଦିରରେ ବସି ପାଠନ କରିବେ। ପଠନ କରିସାରିଲା ପରେ ଆପଣ ଯେଉଁ ନନା ପୂଜା କରୁଥିବେ ତାଙ୍କୁ କହିବେ ଆପଣଙ୍କ ନାଁ ଗୋତ୍ର ଅନୁସାରେ ଏବଂ ଆପଣଙ୍କର ଯେଉଁ ମାନସିକ ଅଛି ସେ ମାନସିକ କଥା କହି ଆପଣ ଭଗବାନ ଶଙ୍କରଙ୍କୁ ପାଣି ଲାଗି, ଜଳ ଲାଗି କରିବେ। ଶ୍ଵେତ ଚନ୍ଦନ ଆପଣ ଭଗବାନ ଶଙ୍କରଙ୍କର ଯେଉଁ 3ଟି ଗାର ଦିଆଯାଏ ଶଙ୍କରଙ୍କ ଲିଙ୍ଗରେ, ସେଇଭଳି ଶଙ୍କରଙ୍କ ମସ୍ତକରେ ମଥାରେ ଯେମିତି ହେଇଥାଏ ସେଇ ଶ୍ଵେତ ଚନ୍ଦନରେ ସେମିତି କରିବେ। ତାପରେ ଆପଣ ପୂଜା ସରିଗଲା ପରେ ଏଇ ଯେଉଁ 3 ଭାଗ ଭୋଗ କରିଥିବେ ଅଟା, ଗୁଡ଼, ଘିଅ ଦେଇକରି, ସେଥିରୁ ଗୋଟିଏ ଭାଗ ଭୋଗ ଭଗବାନ ଶଙ୍କରଙ୍କୁ ସେଇଠି ଅର୍ପଣ କରିବେ। ଆଉ ଯେଉଁ 2 ଗୋଟି ଭାଗ ରହିଲା ସେଥିରୁ ଆପଣ ମନ୍ଦିରରେ ଯେଉଁ ଉପସ୍ଥିତ ଥିବେ ଲୋକମାନେ କିମ୍ବା ଭକ୍ତମାନେ ଯେଉଁ ଥିବେ ତାଙ୍କୁ ଆପଣ ବାଣ୍ଟି ଦେବେ। ଆଉ ଗୋଟିଏ ପ୍ରସାଦ, ଆଉ ଯେଉଁ ସେଥିରୁ ଆଉ ଗୋଟିଏ ଭାଗ ପ୍ରସାଦକୁ ଆପଣ ନିଜେ ପାଇବେ ଏବଂ ଘରର ପରିବାର ମଧ୍ୟ ପାଇବେ। ସେ ଦିନରେ ଆପଣ ଦିନ ସାରା ଆପଣ ଯେଉଁ ରହିବେ ବ୍ରତ ପାଳନ କରିବେ ସେଦିନ ଆପଣ ଅନ୍ନ ଖାଇବେ ନାହିଁ, ଶସ୍ୟ ଜାତୀୟ ଜିନିଷ କିଛି ଖାଇବେ ନାହିଁ, ଫଳ ଖାଇପାରିବେ। ଆପଣଙ୍କର କ୍ଷୀର, ବସା ଦହି କିମ୍ବା ଇଏ କରି ଆପଣ ସରବତ କରି ପିଇପାରିବେ କିମ୍ବା ଲେମ୍ବୁ ସରବତ ମଧ୍ୟ ପିଇପାରିବେ। ଆପଣଙ୍କର ବ୍ରତ ପୂଜା ସରିଗଲା ପରେ ଆପଣ ଶାଗୁ, କଦଳୀ ଫଦଳୀ ରାତିରେ ମଧ୍ୟ ଖାଇପାରିବେ। ଯେତିକି ସମୟ ଆପଣ ପୂଜା କରିବେ ନିଷ୍ଠାର ସହିତ ପୂଜା କଲେ ନିଶ୍ଚିତ ଭାବରେ ଭଗବାନ ଶଙ୍କରଙ୍କ କୃପାରୁ ଆପଣଙ୍କର ମନୋବାଞ୍ଛିତ ଫଳ ପ୍ରାପ୍ତି ହେବ। ଏହିପରି ଭାବରେ ଆପଣ 16ଟି ସୋମବାର କରିବେ। 16ଟି ସୋମବାର କରିସାରିଲା ପରେ 17ତମ ସୋମବାରରେ ଆପଣ କ'ଣ କରିବେ ନା ସେଇ 250 କିମ୍ବା ଅଧ କିଲୋ ଅଟା, ଏଥର ଟିକେ ଅଧା ଅଟା ଅଧିକା ଦେଇଥିବେ, ଅଟା, ଘିଅ, ଗୁଡ଼ରେ ଆପଣ ବାଟି କରିବେ। ଆପଣଙ୍କର ଅଟା ବାଟି ଯେଉଁ ହୁଏ ଯେମିତି ଆପଣଙ୍କର ମଣ୍ଡା ପିଠା ଟାଇପ୍ର ଆପଣ ବାଟି କରିବେ। ବାଟି ଭୋଗ କରି ତାକୁ ଆପଣ ସେଦିନ ପ୍ରସାଦ ରୂପେ ଚଢ଼େଇବେ 17ତମ ସୋମବାର ଦିନ। ସେଇ ବାଟି ଭୋଗରୁ ଆପଣ ଭଗବାନ ଶଙ୍କରଙ୍କୁ କିଛି ଅର୍ପଣ କରିବେ, ଆଉ ଏବଂ ଆଉ ଯେତିକି ରହିଲା ଆପଣ ଉପସ୍ଥିତ ଥିବା ଭଦ୍ର ଭକ୍ତମାନଙ୍କୁ ଦେବେ ଏବଂ ନିଜେ ମଧ୍ୟ ପ୍ରସାଦ ରୂପରେ ପାଇବେ। ଏହିପରି ଭାବରେ ଆପଣ 16ଟି ସୋମବାର କଲା ପରେ ଯଦି ତାହା ଭିତରେ ଆପଣଙ୍କର 16 ସୋମବାର ଭିତରେ ଯଦି ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହୋଇଗଲା କିମ୍ବା ଯଦି ଆପଣ ବିବାହ ପାଇଁ କହୁଛନ୍ତି ବିବାହ ଯଦି ସ୍ଥିର ହୋଇଗଲା, କିନ୍ତୁ ଆପଣ 16 ଗୋଟି ସୋମବାର କମ୍ପ୍ଲିଟ୍ କରିବେ। ବିବାହଘର ହୋଇଗଲା ପରେ ମଧ୍ୟ ଆପଣ 16ଟି ସୋମବାର କମ୍ପ୍ଲିଟ୍ କରିବେ, ଅଧାରୁ ଛାଡ଼ିବେ ନାହିଁ। ଏହି 16 ସୋମବାର ବ୍ରତ ପୌରାଣିକ ଆଖ୍ୟାନ ଅନୁସାରେ ବିଧିବଦ୍ଧ ଭାବରେ ଲେଖା ହୋଇଅଛି। ଏ ତ ବହୁତ ପୁରୁଣା ବ୍ରତ, ଭଗବାନ ଶଙ୍କରଙ୍କର ଇଏ ଗୋଟେ ସବୁଠାରୁ ବଡ଼ ବ୍ରତ ଏବଂ ଏହାକୁ ଯିଏ ନିର୍ଦ୍ଦିଷ୍ଟ ମୁତାବକ ବା ନିୟମ ନୀତି ନିୟମ ଅନୁସାରେ କରିଛି ନିଶ୍ଚିତ ଭାବରେ ଫଳପ୍ରାପ୍ତି ହେବ। କିନ୍ତୁ ମନେ ରଖିବେ, ଶିବ ପ୍ରଦୋଷ କାଳ କେମିତି ଆପଣ ଜାଣିବେ? ଯେଉଁ ସୋମବାର ଆପଣ ପୂଜା କରିବେ ସେ ସୋମବାରର ପାଞ୍ଜି ଦେଖିବେ ଆପଣ, ସୂର୍ଯ୍ୟାସ୍ତ ସେଦିନ କେତେବେଳେ ଅଛି। ଧରନ୍ତୁ 6ଟା ବେଳେ ସେଦିନର ସୂର୍ଯ୍ୟାସ୍ତ ଅଛି, ଆପଣ ହିସାବ କରିଦେବେ ସନ୍ଧ୍ୟା 5ଟା 15ରୁ 6ଟା 45, ଏପଟେ 45 ମିନିଟ୍ ସେପଟେ 45 ମିନିଟ୍, ଅର୍ଥାତ୍ ସୂର୍ଯ୍ୟାସ୍ତ ପୂର୍ବରୁ 45 ମିନିଟ୍, ସୂର୍ଯ୍ୟାସ୍ତ ପରେ 45 ମିନିଟ୍। ଏଇ ଦେଢ଼ ଘଣ୍ଟାର ସମୟ ଯେଉଁ ଅବଧି ରହିଲା ସେଇ ସମୟ ଭିତରେ ଆପଣ ମନ୍ଦିରକୁ ଯାଇ ଯେଉଁ ଯେଉଁ ପ୍ରକାର କହିଲି ସେଇ ପ୍ରକାର ଆପଣ ପୂଜା କରିବେ। ହଁ, ଯେଉଁ ଗୁଆଟି ନେଇଥିବେ ସେ ଗୁଆଟିକି ଗୋଟିଏ ଶାଲୁ କପଡ଼ାରେ ଗୁଡ଼େଇ ଭଗବାନ ଶଙ୍କରଙ୍କ ପାଖରେ ରଖି ପୂଜା କରିବେ ଏବଂ ସେ ଗୁଆଟିକି ମନ୍ଦିରରେ ନନାଙ୍କୁ କହିବେ, ପୂଜକଙ୍କୁ କହିବେ, ସେ ସାଇତିକିରି 16ଟି ସୋମବାର ସରିବା ଯାକେ ରଖିଥିବେ। ଆଉ ପୁନରାୟ ନେକ୍ସଟ ସୋମବାର ଆଉ ଗୁଆ ବସେଇବେ ନାହିଁ। ସେଇ ଗୁଆଟି ଆପଣଙ୍କର ମନସ୍କାମନା ପୂର୍ଣ୍ଣ ହେବା ଯାକେ ସେ ଗୁଆଟି ରହିବ। 16ଟି ସୋମବାର ସରିଲା ପରେ ଆପଣ ଗୁଆ ଉଠେଇକିରି ଆପଣ ଯେମିତି ନୀତି ନିୟମ ଅନୁସାରେ କରି ପାଣିରେ ବିସର୍ଜନ କରିବେ। ଇଏ ଥିଲା ଆଜିର 16 ସୋମବାର ବ୍ରତର କଥା, ତାର ନୀତି ନିୟମ ବିଷୟରେ ମଧ୍ୟ ଆପଣମାନଙ୍କୁ କହିଲି। ଏହି ବ୍ରତକୁ ଆପଣମାନେ ନିଷ୍ଠାର ସହିତ ପୂଜା କରନ୍ତୁ, ପାଳନ କରନ୍ତୁ, ଭଗବାନ ଶଙ୍କରଙ୍କ ପାଖରେ ସମର୍ପିତ ହୋଇଯାଆନ୍ତୁ। ଦେଖିବେ ନିଶ୍ଚୟ ଆପଣଙ୍କର ଇଚ୍ଛା ଅଭିଳାଷ ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ଯେଉଁମାନଙ୍କର ସନ୍ତାନ ପ୍ରାପ୍ତି ହେଉନାହିଁ ସେମାନେ ମଧ୍ୟ ଇଏ ପୂଜା କଲେ ବା ଏ ବ୍ରତ କଲେ ନିଶ୍ଚିତ ଭାବରେ ସନ୍ତାନ ପ୍ରାପ୍ତି ଯୋଗ ରହିଥାଏ। ଇଏ ତ ଥିଲା ଆଜିର 16 ସୋମବାର ବ୍ରତ କଥା। ଆଶା କରୁଛି ଆପଣମାନଙ୍କୁ ଆଜିର ଅଧ୍ୟାୟଟା ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ମୋ କଥା ଭଲ ଲାଗୁଥାଏ ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆପଣମାନଙ୍କର ସ୍ନେହ ସଦିଚ୍ଛା ଅପେକ୍ଷାରେ ରହିଲି। ଆସନ୍ତା ଅଧ୍ୟାୟରେ ଆମେ ଆଲୋଚନା କରିବା ମଙ୍ଗଳ ଦୋଷ। ଜାତକରେ ମଙ୍ଗଳ ଦୋଷ ଥିଲେ କ'ଣ ସବୁ ଅସୁବିଧା ହୁଏ, ଆଉ ଏହି ମଙ୍ଗଳ ଦୋଷ ମଧ୍ୟ କିପରି ଭାବରେ ଖଣ୍ଡନ ହୋଇଥାଏ ସେ ବିଷୟରେ ଆଲୋଚନା କରିବା। ସେତେବେଳ ପର୍ଯ୍ୟନ୍ତ ରହୁଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ରହିଲି, ଜୟ ଜଗନ୍ନାଥ।